ଏବଂ ସେଇ ପନ୍ଥା ଭିତରୁ ସବୁଠୁ ସୁନ୍ଦର ରାସ୍ତାଟି କ'ଣ ମୋତେ ଯୋଉଟା ମୋ ଜୀବନରେ ମୁଁ ଦେଖିଛି ସେ ହେଉଛି ଗୋଟିଏ ସରଳ ରେଖା। କୌଣସି ଜିନିଷ ଆପଣଙ୍କୁ ଛୁଇଁ ପାରିବନି। ଗୋଟିଏ ଜାଗା, ଗୋଟିଏ ସ୍ଥାନ, ଗୋଟିଏ ଧର୍ମ ପ୍ରତ୍ୟେକକୁ ନେଇକରି ସେ ସ୍ରଷ୍ଟାକୁ ମନେ ପକାଇବା, ଯାହାକୁ ଆମେ ପରମାତ୍ମା ବୋଲି କହୁଛେ। ତେଣୁକରି ଯେଉଁଦିନ ଆମେ ସେ ପରମାତ୍ମାକୁ ଆମେ ଦେଖିପାରିବାନି, କିନ୍ତୁ ସେ ପରମାତ୍ମାକୁ ଆମେ ଅନୁଭବ କରିପାରିବା। ଏବଂ ସେଇ ଦିଗରେ ସେ ପରମାତ୍ମାକୁ ଅନୁଭବ କରିବା ଦିଗରେ ଆଜି ଯେଉଁ ପ୍ରୟାସ ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯାହାକୁ କୁହାଗଲା ଯେ ଏଠି ଆମେ ଶିକ୍ଷା ଦେଉଛେ, ଏ ଶିକ୍ଷାର ଅର୍ଥ ହେଉଛି ଯେ କେମିତି ଭାବରେ ଆମେ ସମସ୍ତଙ୍କୁ ଏ ପରମାତ୍ମାଙ୍କ ସହିତ ଆମେ ଲୀନ କରିଦେଇପାରିବା, ବା ତାଙ୍କର ଏକାତ୍ମବୋଧ ଯେଉଁ ଚିନ୍ତାଧାରା ରହିଛି ସେ ଚିନ୍ତାଧାରା ସହିତ ଆମେମାନେ କେମିତି ସମସ୍ତେ ସାମିଲ ହେଇପାରିବା। এই আধ্যাত্মিক চিন্তা ভিতরে ମୁଁ ଧନ୍ୟବାଦ ବି ଜଣେଇବି ଆମର ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ସଦସ୍ୟଙ୍କୁ। ମୋର ଗୋଟେ ବହୁତ ବଡ଼ ଥିଲା ଯେ ଯେତେବେଳେ ନିର୍ବାଚନ ଆସିଥିଲା, ମୋର ସେତେବେଳେ ସେ ପରମାତ୍ମାଙ୍କ ପାଖରେ ଗୋଟେ କଥା ଥିଲା, ସେତେବେଳେ ମୁଁ ଗୁହାରି ଜଣେଇଥିଲି ଯେ କେମିତି କୌଣସି ପ୍ରକାରର କାହାର କ୍ଷତି ନ ହେଇକି ଆମର ନିର୍ବାଚନଟି ସରିଯାଏ। एंड परमात्मा भावन्तु से विषय रे से गुहारटी शुणिथिले एवं बड़ शांति श्रृंखला भाव में प्रत्येक लोक शांति श्रृंखला सहित से निर्वाचन संस्थापन भी होइथिला। ठीक सेमिति भावन्तु आमर जीवनचर्या भितर मोर एमिति कौन दरकार अछि जे मु विशृंखला हो गोटे अशांतर जीवन यापन करी।